ବର୍ତ୍ତମାନ କିଛି ସମୟ ଅର୍ଦ୍ଧଚକ୍ରାସନ କରିବା। ପଛକୁ ଯିବା, ପେଟ ଉପରେ କମର ଉପରେ ହେଉଥିବା ଷ୍ଟ୍ରେଚକୁ ଅନୁଭବ କରିବା ଏବଂ ଢିଲା ଛାଡ଼ିଦେବା। ବିଶ୍ରାମ କରିବା। ବର୍ତ୍ତମାନ ଟ୍ୱିଷ୍ଟିଂ କରିବା ହାତକୁ, ପଛକୁ ଦେଖିବା, ଏକ ଦୁଇ ତିନି ଚାରି ପାଞ୍ଚ। କିନ୍ତୁ ଆଣ୍ଠୁକୁ ମୁଡ଼ି କେମିତି ଯିବାନି, ଆଣ୍ଠୁକୁ ମୁଡ଼ି କେମିତି ଯିବାନି, ପାଦକୁ ପରିବର୍ତ୍ତନ କରିବାନି, ଆଣ୍ଠୁକୁ ଭାଙ୍ଗିବା ନାହିଁ। ଦଶ ଏଗାର ବାର ତେର, ହସ ହସ ମୁହଁ ବିକୃତ କରିବାନି, ଯେତିକି ହେବ ସେତିକି କରିବା, ଧୀରେ ଧୀରେ ବଢ଼ାଇବା। କୋଡ଼ିଏ ବିଶ୍ରାମ ବିଶ୍ରାମ, ରିଲାକ୍ସ ରିଲାକ୍ସ। ବର୍ତ୍ତମାନ ସିଟ୍ ଅପ୍ କରିବା, ଯେମିତି ସ୍କୁଲରେ ଆମକୁ କିଛି ବଦମାସି କଲେ କରନ୍ତି ଠିକ୍ ସେମିତିକା। ହାତକୁ ନେବା ଏବଂ ବସିବା ଏବଂ ଛିଡ଼ା ହେବା, ଦୁଇ ତିନି। ଅଭ୍ୟାସ ଚାଲୁ ରଖିବା। ଆମେ ଜାଣିଥାଉ ଦୁଇ ଜାଗାରେ ମାଂସପେଶୀ ବେଶୀ ବଢ଼େ, ଗୋଟେ ହେଉଛି ପେଟ ଆଉ ଗୋଟେ ହେଉଛି ଜଙ୍ଘ। ଯଦି ଆମେ ଓଜନ କମାଇବା ପାଇଁ ଚେଷ୍ଟା କରିବା, ଖାଇବାନି, ତାହେଲେ ଶରୀରର ଅନ୍ୟ ଅଂଶରୁ ଆମେ ଫ୍ୟାଟ୍ କମାଇ ପାରିବା, କିନ୍ତୁ ଛାତିରୁ ପେଟରୁ ଆଉ ଜଙ୍ଘରୁ କମ୍ ହେବ ନାହିଁ। ତେଣୁ ବିଶେଷ ଅଭ୍ୟାସ କରିବା ନିହାତି ଆବଶ୍ୟକ, ଯେମିତି ସିଟ୍ ଅପ୍। ଏମିତି 15-20 କରିସାରିଲା ପରେ ସିଟ୍ ଅପ୍ରେ ରହିବା କିଛି ସମୟ ଏବଂ ଜଙ୍ଘର ମାଂସପେଶୀର ଶକ୍ତିକୁ ବଢ଼ାଇବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ହସ ହସ ମୁହଁ, ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରିବା ଯେତେ ସମ୍ଭବ। ଧୀରେ ଧୀରେ ଉପରକୁ ଆସିବା, ବିଶ୍ରାମ କରିବା, ବିଶ୍ରାମ କରିବା, କାନ୍ଧକୁ ଢିଲା ଛାଡ଼ିଦେବା। ଧୀରେ ଧୀରେ ଆମେ ବୀରଭଦ୍ର ଆସନ ଷ୍ଟ୍ରେଚ୍ କରିବା। ବାମ ଗୋଡ଼କୁ ଆଗରେ ରଖିବା, ଡାହାଣ ଗୋଡ଼କୁ ପଛକୁ ନେବା ଏବଂ ଦୁଇ ହାତକୁ ଉପରକୁ ନେବୁ, ଷ୍ଟ୍ରେଚ୍ କରିବା। ଫାଷ୍ଟ ଅଭ୍ୟାସ କରିବା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ରହିବା ଏଇଠି ଅବସ୍ଥାରେ। ବଡ଼ିକୁ ପୁରା ପୁରା ଶରୀରକୁ ସ୍ପ୍ରିଙ୍ଗ ଭଳିଆ କରିବା ପାଇଁ ଚେଷ୍ଟା କରିବା, ଧୀରେ ଧୀରେ ଅଭ୍ୟାସ କରିବା। ଯଦି ଅଭ୍ୟାସ ଆମକୁ ବେଶୀ ହେଉନି, ଧୀରେ ଧୀରେ 5-10 କରି ଆମେ 16 ଥର କଲୁ, ଆକୁ ମଧ୍ୟ 30-40 ଥର ମଧ୍ୟ କରାଯାଇପାରେ ବଡ଼ିର କ୍ଷମତା ଅନୁସାରେ। ଏହି ଅବସ୍ଥାରେ କିଛି ସମୟ ରହିବୁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ ଆଉ ଛାଡ଼ିବୁ, ପୁରା ଶରୀରର ଷ୍ଟ୍ରେଚ୍କୁ ଅନୁଭବ କରିବୁ, ଶ୍ୱାସ ପ୍ରଶ୍ୱାସର ଗତି ସାମାନ୍ୟ ରଖିବୁ, ବିଶ୍ରାମ, ତାପରେ ପୁଣି ଅନ୍ୟ ଗୋଡ଼ କରିବୁ, ଆଗକୁ ଆଣିବୁ ଏବଂ ବୀରଭଦ୍ରାସନ ଅବସ୍ଥାରେ ରହିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ ଛାଡ଼ିବୁ। ସାଧାରଣତଃ ଏହି ଅବସ୍ଥାରେ ବ୍ୟାଲେନ୍ସ ଆମେ ରଖିପାରୁନାହିଁ, ଟିକେ ଢଳି ଯାଉ, ସେଥିପାଇଁ ଯଦି ଆବଶ୍ୟକ ପଡ଼େ ପଛ ଗୋଡ଼କୁ ସମାନ୍ତର ଏମିତି ରଖିବୁ ଏବଂ ବ୍ୟାଲେନ୍ସ ରକ୍ଷା କରି ଆଗ ଗୋଡ଼କୁ ବାଙ୍କିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ ଆଉ ଛାଡ଼ିବୁ। ବିଶ୍ରାମ, ରିଲାକ୍ସ କରିବୁ, ପୁରା କାନ୍ଧକୁ ଢିଲା ଛାଡ଼ିଦେବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।